ଜୟ ଜଗନ୍ନାଥ ସାଙ୍ଗମାନେ। ଆଗରୁ ମୁଁ ଯେତେବେଳେ ଭିଡ଼ିଓ କରୁନଥିଲି, ପ୍ରାୟ କାହାକୁ ମୋର ନଜର କରେନି, କିଏ କ'ଣ କରୁଛି କ'ଣ ନାହିଁ। ନିଜ କାମରେ କାମର ମତଲବ ରଖେ। ଏବେ ଫେସବୁକ୍ କରିବା ଦିନଠୁ ପ୍ରାୟତଃ ସବୁଆଡ଼େ ମୋର ଟିକେ ନଜର ରହୁଛି, କିଏ କ'ଣ କରୁଛି କ'ଣ, ରୋଡ଼ ସାଇଡ଼୍ରେ, ବାହାରେ, ଛକ, ଏସବୁ ନଜର ମୋର ରହୁଛି। ନଜର ଭିତରେ ଗୋଟେ ଲୁକ୍ ଆଉଟ୍ ମୁଁ କଲି, ଦେଖିବାକୁ ପାଇଲି ବାହାର ଲୋକ, ଓଡ଼ିଶା ଷ୍ଟେଟ୍ ବାହାର ଲୋକ, ଉତ୍ତରପ୍ରଦେଶ, ବିହାର, ୱେଷ୍ଟବେଙ୍ଗଲ, ଛତିଶଗଡ଼ ପ୍ରବଳ ଭରପୁର ମାତ୍ରାରେ ଅନୁଗୁଳରେ ଅଛନ୍ତି। ଆଉ ଅନୁଗୁଳରେ ରହି ବହୁତ ଛୋଟ ମୋଟ ବ୍ୟବସାୟ କରିବା ସହିତ ବହୁତ ଇଣ୍ଡଷ୍ଟ୍ରିରେ ସେମାନେ ମଧ୍ୟ ଭର୍ତ୍ତି ହେଇକିନି ଅଛନ୍ତି। ବିହାରୀମାନଙ୍କୁ ଦେଖିବେ, ଫଳ ଗୁପଚୁପ ବ୍ୟବସାୟ ତାଙ୍କର ଥିବ। ରାଜସ୍ଥାନ ଲୋକ ଆସିଛନ୍ତି, ବାଦାମ ବିଭିନ୍ନ ଛକ ଫକରେ ବାଦାମ ଭାଜିକିନି ବିକୁଛନ୍ତି। ୱେଷ୍ଟବେଙ୍ଗଲ ଲୋକଙ୍କୁ ଦେଖିବେ, ୱେଷ୍ଟବେଙ୍ଗଲ ଲୋକ ପ୍ରାୟ ଯେଉଁମାନେ ମୁର୍ଶିଦାବାଦ ଆଡ଼ୁ ଆସୁଛନ୍ତି, ସେମାନେ ସାଲ, କମ୍ବଳ, ଗ୍ଲୋଭ୍ସ, ଟୋପି, ତକିଆ ଖୋଳ ଏଗୁଡ଼ା ସବୁ ବିକୁଛନ୍ତି। ଏବେ ଗୁଡ଼େ ଆସିଛନ୍ତି, ଚପଲ ସବୁ ଦେଖିବେ, ଠାଏ ଠାଏ ଚପଲ ବିକୁଛନ୍ତି। ଏମାନେ ଭିନ୍ନ ଆଡ଼େ ବିଛେଇ ହେଇକିନି ବେପାର କରୁଛନ୍ତି, କିନ୍ତୁ ରହୁଛନ୍ତି ଆଜ୍ଞା ଗୋଟେ ଜାଗାରୁ, ଗୋଟେ ଜାଗାରୁ ହିଁ ସେମାନେ ଆସିଛନ୍ତି। ଯେତିକି ମୁଁ ଦେଖୁଛି, ଆପଣ ବି ଲୁକ୍ ଆଉଟ୍ କରିବେ, ବିଭିନ୍ନ ଜାଗାରେ ବାହାରିଆ ଲୋକ ବ୍ୟବସାୟ ପାଇଁ ଚାହା ଗୁଡ଼େ ବିକୁଛନ୍ତି। ଅଫିସ୍ ଫଫିସ୍ ଯାଇକିନି ଚାହା, ଉତ୍ତରପ୍ରଦେଶରୁ ଆସିକିନି କଲେକ୍ଟର ଅଫିସ୍, ରେଭିନ୍ୟୁ ଅଫିସ୍, ସବୁ ଅଫିସ୍ ବୁଲି ବୁଲି 2 ଟଙ୍କା ଚାହା ବର୍ତ୍ତମାନ ସେମାନେ 5 ଟଙ୍କା, 10 ଟଙ୍କା ବିକିଲେଣି। ବାହାର ଲୋକ ପ୍ରବଳ ମାତ୍ରାରେ ଅନୁଗୁଳକୁ ଆସିକିନି ବ୍ୟବସାୟ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। କିନ୍ତୁ ମୁଁ ଅନୁଗୁଳ ଲୋକଙ୍କୁ ଖୋଜୁଛି। ଅନୁଗୁଳ ନିଜସ୍ୱ ମାଟିର ଲୋକ ବ୍ୟବସାୟ ପ୍ରତି ଏତେ ଆଗ୍ରହ ମୁଁ ଦେଖୁନି, ଯେମିତି ବାହାର ଲୋକ ଆସିକିନି ଏଠୁ ପଇସା ଇନକମ୍ କରିକି ଯାଉଛନ୍ତି। ମୁଁ ନଜର କରିପାରୁନି, ବାହାର ଲୋକ ଆସିକିନି ଫୁଟପାଥରେ ଛୋଟ ବ୍ୟବସାୟରୁ ଅଧିକା ରୋଜଗାର କରିବା ପାଇଁ ଯେଉଁ ଲୋକଙ୍କର ମାଇଣ୍ଡେଡ଼ ଲୋକ ଆସୁଛନ୍ତି ଅନୁଗୁଳ, ସେଇଟା ମୁଁ ଦେଖିପାରୁନି। ଆଉ ଅନୁଗୁଳର ଲୋକ ବି ବାହାରକୁ ଯାଇକିନି ଯେମିତି ଯାଉଛନ୍ତି ସୁରଟ, ବମ୍ବେ, ଚେନ୍ନାଇ, ଖାଲି ଇଣ୍ଡଷ୍ଟ୍ରିରେ ରହିବା ପାଇଁ, କେଉଁ ହୋଟେଲରେ ରହିବୁ, ଇଣ୍ଡଷ୍ଟ୍ରିରେ ରହିବୁ, 2 ପଇସା ଇନକମ୍ କରିବୁ, କିନ୍ତୁ ବାହାରେ ଯାଇକିନି ବାଣିଜ୍ୟ କରି ଓଡ଼ିଶାକୁ ଲକ୍ଷ ଲକ୍ଷ ଟଙ୍କା ଧରିକିନି ଆସିବୁ, ସେଭଳି ମାଇଣ୍ଡେଡ଼ ମୁଁ କାହିଁ ଦେଖିପାରୁନି। ତ ବାହାର ଲୋକ ଅନୁଗୁଳରେ ବ୍ୟବସାୟ କରିବା ପାଇଁ କାହିଁକି ଏତେ ଆଗ୍ରହ, ମୁଁ ଜାଣିପାରୁନି। ସାଙ୍ଗମାନେ, ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।